ଉପକୂଳ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। କିନ୍ତୁ ବହୁତ ଦିନର ଦାବି ଗୁଡ଼ାକ ଆଜି ଉପକୂଳ ଅଞ୍ଚଳରେ କୋଟି କୋଟି ଟଙ୍କାର ଟୁରିଜମ୍ ବ୍ୟବସ୍ଥା କରାଯାଉଛି ପୁରୀ ଭୁବନେଶ୍ୱର କଟକ ବାଲେଶ୍ୱରରେ, କିନ୍ତୁ ନୂଆପଡ଼ା ଭଳିଆ ଭିତ୍ତିଭୂମି ଏତେ ସ୍ଥାୟୀ ମଧ୍ୟ ତିଖାଲି ଡ୍ୟାମ୍ରେ ପାତଲଗଙ୍ଗାରେ ପତ୍ରା ଡ୍ୟାମ୍ରେ ଏତେ ଭିତ୍ତିଭୂମି ସ୍ଥାୟୀ ମଧ୍ୟ ଆଜି ଟୁରିଜମ୍ର ବ୍ୟବସ୍ଥା ହୋଇପାରୁନି, ତାକୁ ଆଜି ମୁଁ ମୁଖ୍ୟମନ୍ତ୍ରୀଙ୍କର ଧ୍ୟାନ ଆକର୍ଷଣ କରିଛି। ଏହାର ଆଗରୁ ବିଧାନସଭାରେ ମଧ୍ୟ ଆମେ କହିଛୁ, ମୋର ଆଶା ଯେ ମୁଖ୍ୟମନ୍ତ୍ରୀ ତାହାର ଉପରେ ନିଶ୍ଚିତ ରୂପେ ଧ୍ୟାନ ଦେବେ। ବିଜୁ ବାବୁଙ୍କର ଜନ୍ମ ଜୟନ୍ତୀ ଉପଲକ୍ଷେ 107ତମ ଜୟନ୍ତୀ ପାଳନ ହୋଇଛି, ସଙ୍ଗେ ସଙ୍ଗେ ପଞ୍ଚାୟତିରାଜ ଦିବସ ଏବଂ ଲୋକସେବା ଦିବସ ବି ଆଜି ଏହି ମଞ୍ଚରେ ପାଳନ ହୋଇଛି। ଆଉ ନୂଆପଡ଼ା ପାଇଁ ନିଶ୍ଚିତ ଭାବେ ଆଜି ପୁଣ୍ୟ ଦିବସ, ବିଜୁ ବାବୁଙ୍କର ଜନ୍ମ ଜୟନ୍ତୀ ଉପଲକ୍ଷେ ବିଜୁ ଏକ୍ସପ୍ରେସ୍ ୱେ ପାଖାପାଖି 130 କିଲୋମିଟର 600 କୋଟି ଟଙ୍କା ଦ୍ୱାରା ନିର୍ମିତ ଆଜି ଲୋକାର୍ପିତ ହୋଇଛି, ସଙ୍ଗେ ସଙ୍ଗେ 765 କୋଟି ଟଙ୍କା ଏବଂ 183 ପ୍ରୋଜେକ୍ଟ ବି ଲୋକାର୍ପିତ ଏବଂ ଭୂମି ପୂଜନ କାର୍ଯ୍ୟକ୍ରମ ହୋଇଛି। ସେଥିପାଇଁ ମୁଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଉ ଅଶେଷ ଅଶେଷ ଧନ୍ୟବାଦ ତାର ପାଇଁ ଅଧିକ କି ଉଭୟ ପଟରେ ବିଜୁ ଏକ୍ସପ୍ରେସ୍ର ଯିଏ ବି ଉଦ୍ୟୋଗପତି ଉଦ୍ୟୋଗ ଲଗାଇବେ ତାଙ୍କୁ 30% ଫ୍ଲାଟ୍ ସବସିଡ଼ି ଆକାରରେ ଦିଆଯିବା, ତ ନୂଆ ରୋଜଗାରର ବି ଅବସର ସୃଷ୍ଟି ହେବା ଏବଂ ନୂଆ ନୂଆ ଉଦ୍ୟୋଗ ବି ନୂଆପଡ଼ାକୁ ଆସିବ। ସେଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ।